ହୁତୁ ହୁତୁ ହୋଇ ଜଳି ଯାଉଛି ଶିମିଳିପାଳ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହର ତାତି, ଆଉ ଗୋଟିଏ ପଟେ ଜଳୁଛି ଶିମିଳିପାଳ। ବନ ବିଭାଗ ଯେତେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛି, ହେଲେ ଜଙ୍ଗଲରେ ନିଆଁ ଜମା ଲିଭୁ ନାହିଁ। ଏମିତି ନିଆଁ କିଭଳି ଲାଗୁଛି କେହି କିଛି ବୁଝିପାରୁନାହାନ୍ତି, କିନ୍ତୁ ଏବେ ହୁତୁ ହୁତୁ ହୋଇ ଜଳି ଯାଉଛି ଶିମିଳିପାଳ। ଦିନକୁ ଦିନ ଏହି ନିଆଁ ବ୍ୟାପିବାରେ ଲାଗିଥିବା ବେଳେ ଆଜି ପୁଣି ଶିମିଳିପାଳର ସାଉଥ୍ ଡିଭିଜନର ପୋଡ଼ାଡିହା ରେଞ୍ଜର ଅଡ଼ାପାଇ ଏବଂ ଚକ୍ରଧରପୁର ପଏଣ୍ଟରେ ଲାଗିଛି ନିଆଁ। ଏହି ନିଆଁ ଏବେ ଧୀରେ ଧୀରେ ଜଙ୍ଗଲରେ ବ୍ୟାପି ଯାଉଛି। ଶିମିଳିପାଳରେ ଲାଗିଥିବା ନିଆଁକୁ ବନ ବିଭାଗର କର୍ମଚାରୀମାନେ ଲିଭାଇବାକୁ ଚେଷ୍ଟା କରୁଛନ୍ତି, ହେଲେ ପୁଣି ନିଆଁ ତାର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଦେଖିବାକୁ ରହିଲା ଶିମିଳିପାଳରେ ଲାଗିଥିବା ନିଆଁକୁ ବନ ବିଭାଗ କିପରି ଆୟତ କରୁଛନ୍ତି। ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।